अच्छा कौन कौन सब किणा जीव माँ तुमको बुझे दीछन तो से अनुसार किणाकिणी कर बाकी जय तो शोएब कौन है कौन भावुच तू नाई बाबा मु कौन भावुली कि मोनाली बोधे आम सहित जीवा चाहूबे काले कहीं सी तो कभी गाँव रे को दशहरा देखी ना थी ना जय के भी मो मन कष्ट बुझती कि मो भावना को सम्मान दिखती से कौ भाया बेक मत से लांगुड़ कर चाहूल एक मत के कष्ट दब से भी से बुझी पार ना प्लीज मोनाली तुम माइंड चेंज करो आम सांगे आस सावित्री और मो भितर ये भाया सिचुएशन मो आदो बर्दाश्त करपरिवेनि मोनाली प्लीज मु ठीक जानी जे मु नगले जय केबे भी जीवे आउ एटा ही से दुही को मार्केट जीवारु अटके हबो मु एबे जाय कि जहन को कहबे यदि परिस्थिति एत्ते ओकड़ अछि तल से न जानतु मु एक कथा कहले जय मो कथा निश्चय सुनिबे अरे बाबा बहुत लेट हे जाउ छी मु तो असल में देखतली मोनाली रेडी भी नथला से असे पे बहुत लेट करिवो तुम एक काम करो बाहर जाओ मोनाली आउ के दुर्गा पूजा देखी देवनी हाँ मुता सहित कथ तुम जाओ ना से गहना दुकान बंद हो जाओ रोज अभी तो देखो सावित्री तुम्हें गुड़ाई जिनस जान मु बुझी पारे तेणु आज तुमको गोटे जिनस शिखे तुम जो गाड़ी में बसुच तुम देखा दरकार किए गाड़ी चलने बस जदि ड्राइवर सीट ड्राइवर बस जार काम होला गाड़ी चलेबा ताले तमे पछरे बसले किछ असुविधा नै किंतु जदि ड्राइवर सीट रे खरर लोक के बस ताले तमे जई तांको पाखरे बसिबा कथा नरे तं खराब लागिवो बुझि पल्लो एबे छौ आगरे बस छौ जय बाबू आसत आसत ये आम सब बड़ कस्टमर को पुओ बापा ओंकार महापात्र से जड़े बड़ गायक आउ पॉलिटिशियन एक्चुअली मतलब दुर्गा माँ को गहना गढ़ाइप अर्डर दबार अच्छे ए वर्ष कौन आपण पुणी थे दुर्गा पूजा हो
ବାପ ରେ ବାପ, ଆପଣଙ୍କର ଘର ସେ ଦୁର୍ଗା ପୂଜା? ଏମିତି ଦୁର୍ଗା ପୂଜା ସେ କାହା ଘରେ ହେଉନଥିବ? ସବୁ ବର୍ଷ ଦୁର୍ଗା ପୂଜା ପାଇଁ ଆମ ଦୋକାନରୁ ଗହଣା ସବୁ ଗଢ଼ା ହେଇକି ଯାଏ, ହେଲେ ପ୍ରାୟ 20 ବର୍ଷ ହେବ ଦୁର୍ଗା ପୂଜା ବୋଧେ ପ୍ରାୟ ବନ୍ଦ ହେଇଯାଇଥିଲା। ଏ ବର୍ଷ ଦୁର୍ଗା ପୂଜା ପୁଣି ଥରେ କରିବ ବୋଲି କାହିଁ ଚିନ୍ତା କଲେ? ମଞ୍ଜୁରୀ ମ୍ୟାଡ଼ାମ୍ ତ ନାହାନ୍ତି, ଏଥର ତାହେଲେ ସଂକଳ୍ପ କିଏ କଲେ? ତ ଜାଣିନଥିଲି ଯେ ଆଉ ୟା ଭିତରେ ଆପଣ ବାହା ହେଇଗଲେଣି। ଏଇ ଦେଖ ଦେଖ, ଇଏ ପଣ୍ଡିତଜୀଙ୍କର ବୋହୂ। ଆରେ ବୋହୂ ପାଇଁ ମିଠା ଆଣ। ଆ ହା, କି ସୁନ୍ଦର! ସତରେ ଜୟବାବୁ, ଆପଣଙ୍କ ପସନ୍ଦକୁ ମାନିବାକୁ ପଡ଼ିବ। ଶୁଣନ୍ତୁ, ହେଲେ ଆମର ଟିକେ ଦୁଃଖ ରହିଗଲା ଯେ ଆପଣଙ୍କର ବାହାଘରର ଗହଣା ଆମ ଦୋକାନରୁ ଗଲାନି। ଏଇଟା ଆମ ତରଫରୁ ଆପଣଙ୍କୁ ଗିଫ୍ଟ। ଆରେ ଆପଣମାନେ ବୁଝୁନାହାନ୍ତି କି, ଇଏ ମୋ ସ୍ତ୍ରୀ ନୁହନ୍ତି। ହେଲେ ମୁଁ ବୁଝିପାରୁନି, ଇଏ ଯଦି ଆପଣଙ୍କର ସ୍ତ୍ରୀ ନୁହନ୍ତି ତାହେଲେ ସେ ସିନ୍ଦୁର କାହିଁକି ପିନ୍ଧିଛନ୍ତି? ଏସବୁ ତ ମୁଁ କିଛି ବୁଝିପାରୁନି, ସେ ତାହେଲେ କିଏ? ଆରେ ୱାଓ, ୟାଠୁ ମଜା କଥା ଆଉ କ'ଣ ହେଇପାରେ? ତମେ ପ୍ରକୃତରେ କିଏ ଏମାନଙ୍କୁ କହୁନ ସାବିତ୍ରୀ। ବଢ଼ିଆ ଡ୍ରାମା ଜମିଛି। ମୋନାଲି ଏବେ ପୁରା ରାଗରେ ପାଚିକି ଅଛି। ଏବେ ସିଏ ଏମାନଙ୍କ ଉପରେ ଏମିତି ବର୍ଷିବ ଯେ ଆଉ ଏଠି ମୋର କ'ଣ କାମ? ମୁଁ ତ ପୁରା ଏ ଡ୍ରାମାର ଫୁଲ୍ ମଜା ଉଠେଇବି। ଏ ଭୈରବ ଭାଇ ବହୁତ କଥା କହୁଛନ୍ତି, ଆଉ ଯାହା ବି କହୁଛନ୍ତି ବଡ଼ ବାଜେ ଢଙ୍ଗରେ କହୁଛନ୍ତି। ଏଠିକା ଲୋକେ କଥାଟା ପ୍ରକୃତରେ କ'ଣ ଜାଣିବା ପୂର୍ବରୁ ମୋତେ ଭୈରବ ଭାଇଙ୍କ ମୁହଁକୁ ବନ୍ଦ କରିବାକୁ ପଡ଼ିବ। ହଁ, ଯେତେ ହେଲେ ବି ଏଇଟା ମୋ ବାବାଙ୍କ ସମ୍ମାନର ପ୍ରଶ୍ନ। ପ୍ରକୃତରେ କହିବାକୁ ଗଲେ ଇଏ ହେଉଛନ୍ତି ମୋ ମାମୁଙ୍କ ଶିଷ୍ୟା। ସେ ମୋ ବାବାଙ୍କ ଶିଷ୍ୟା, ଯେମିତି ଅନ୍ୟ ଶିଷ୍ୟ ଶିଷ୍ୟାମାନେ ଅଛନ୍ତି ସେମିତି ଏ ଜଣେ ଶିଷ୍ୟା।
ଆଉ ସିଏ ଆମରି ଘରେ ରୁହନ୍ତି। ଯେମିତି ଶୁଣିଥିବେ କି ଆଗରୁ ଗୁରୁକୁଳରେ ଶିଶୁ ଶିଷ୍ୟମାନେ ରହୁଥିଲେ, ଠିକ୍ ସେମିତି। ପଣ୍ଡିତଜୀ ଜଣେ ପ୍ରତିଷ୍ଠିତ ଲୋକ, ତାଙ୍କ ପରିବାରରେ ପୁଅ ଝିଅ ବୋଲି ସେମିତି କିଛି ବାଛ ବିଚାର ନାହିଁ। ସଙ୍ଗୀତ ଶିକ୍ଷା ଦେବାରେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ତାଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ହଉ ଜୟ ବାବୁ ଆସନ୍ତୁ, ଗହଣା ଦେଖିବେ। ଚାଲନ୍ତୁ। ଆରେ ବାଃ, ଏ ମୁକୁଟ ତ ବହୁତ ସୁନ୍ଦର ହେଇଛି। ମୋ ଲାଇଫ୍ ଭିତରେ ମୁଁ ଏମିତିଆ ମୁକୁଟ କେବେ ଦେଖିନି। ଖାଲି ଆଖିରେ ଯଦି ମୁକୁଟଟା ଏତେ ସୁନ୍ଦର ଲାଗୁଛି, ତାହେଲେ ଭାବନ୍ତୁ ଦୁର୍ଗା ମାଆଙ୍କ ମଥାରେ ଲାଗିଲେ ମୁକୁଟଟା କେତେ ସୁନ୍ଦର ଲାଗିବ। ଏଇ ଦୁଇ ମାଆଙ୍କ ମଧ୍ୟରୁ ଯଦି କିଏ ଯଦି ଏଇ ମୁକୁଟ କି ଗହଣା ପିନ୍ଧିବେ ଭାରି ଭଲ ଲାଗିବ। ହଁ ମ୍ୟାଡ଼ାମ, ଥରେ ଟ୍ରାଏ କରନ୍ତୁ। ମୋନାଲି, ତମେ ଥରେ ଟ୍ରାଏ କରୁନ। ଦେଖ, ତମେ ହେଉଛ ଆମ ଘରର ସମ୍ମାନିତ ଅତିଥି, ତମେ ଆଗ ଟ୍ରାଏ କରିବା କଥା। ତମେ ଚୁପ୍ ହେଇକି ଛିଡ଼ା ହେଉଛ, କର ଟ୍ରାଏ ଥରେ କର। ଆପଣଙ୍କୁ ଏସବୁ ଗହଣା କେମିତି ଲାଗୁଛି? ନାଇଁ ମୋନାଲି, ତମେ ଏସବୁ ଗହଣା ପିନ୍ଧିପାରିବନି। ମୁଁ ଛୋଟବେଳେ ଦେଖିଛି ମୋ ମା ଏସବୁ ଗହଣା ପିନ୍ଧୁଥିଲେ, ଆଉ ମୋ ଜେଜେମା ବି କୁହନ୍ତି ପରମ୍ପରା ଅନୁଯାୟୀ ଯେଉଁ ସ୍ତ୍ରୀ ଲୋକ ଦୁର୍ଗା ପୂଜାରେ ସଂକଳ୍ପ କରିବ ସିଏ ହିଁ ଏ ଗହଣାକୁ ଛୁଇଁ ପାରିବ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ସାବିତ୍ରୀ ହିଁ ଏ ଗହଣା ପିନ୍ଧିପାରିବେ। ହଁ ହଁ, ଜୟ ବାବୁ ଠିକ୍ କଥା କହିଛନ୍ତି, ଏ ପରମ୍ପରା ମୋର ବି ମନେ ଅଛି। ମ୍ୟାଡ଼ାମ କ୍ଷମା କରିବେ। ନିଅନ୍ତୁ ମା। ମ୍ୟାଡ଼ମ ତ ପୁରା ଦେବୀ ଠାକୁରାଣୀ ପରି ଦିଶୁଛନ୍ତି। ଆମକୁ ତ ଲାଗୁଛି ଆମ ସାମ୍ନାରେ ସ୍ୱୟଂ ଦୁର୍ଗା ମା ଛିଡ଼ା ହେଇଛନ୍ତି। ମା ଦୁର୍ଗା ଆପଣଙ୍କୁ ଏମିତି କଲ୍ୟାଣ କରନ୍ତୁ, ଆଉ ଆପଣଙ୍କର ମଥାର ସିନ୍ଦୁର ଏମିତି ଦାଉ ଦାଉ କରିଥାଉ।
ସରି ସରି ମୋନାଲି, ତମକୁ ଏଠି ଏତେ ଅପମାନିତ ହେବାକୁ ପଡ଼ିଲା। ଏତେ ଲୋକଙ୍କ ସାମ୍ନାରେ ତମର ବେଷ୍ଟ ଫ୍ରେଣ୍ଡ ଯାଏ ତମ ହାତରୁ ଗହଣା ଛଡ଼େଇକି ନେଇଗଲା। ନାଇଁ ସତରେ ଏଇଟା ଜମା ବି ଭଲ ହେଲାନି। ମୋ ହାତରୁ ସେ ଗହଣା ଛଡ଼େଇ ନେଇଯିବାଟା ମୋ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଲା ସେ ଗହଣାକୁ ନେଇ ଦେଲେ କାହାକୁ। ବା ବା, ମୋ ଔଷଧ ତ ଠିକ୍ କାଟୁ କରୁଛି। ମୋତେ ତ ଲାଗୁଛି ଆଉ କିଛି ସମୟ ଭିତରେ ଏ ମୋନାଲି ମୋ ଆଗରେ ସବୁ କିଛି ଗଳଗଳ କରି ଗାଇଯିବ। ଆଉ ଏଇ କଥା ପ୍ରମାଣ ହେଇଯିବ ଯେ ନନ୍ଦିନୀ ଦେବୀ ଯାହା କହୁଥିଲେ ସବୁ ଅକ୍ଷରେ ଅକ୍ଷରେ ସତ। ମୋନାଲି, ଆକ୍ଚୁଆଲି ତମେ କ'ଣ କହିଲ ମୁଁ ସେଇଟା ଠିକ୍ସେ ବୁଝିପାରିଲିନି। ତମ ପରିବାର ଲୋକ କଥାଟାକୁ ଯେତିକି ସରଳ ଭାବୁଛନ୍ତି କଥାଟା ଆଦୌ ସେମିତି ନୁହେଁ। ଏଠି ଭିତରେ ଭିତରେ ବହୁତ କିଛି ଚାଲିଛି। ଜୟ ଆଉ ସାବିତ୍ରୀ ଦୁହେଁ ଦୁହିଁକୁ ଆଗରୁ ମୋନାଲି, ମୋର ତମ ସାଙ୍ଗରେ ଟିକେ କଥା ଅଛି। ତମେ ଭୈରବ ଭାଇ, ମୋର ମୋନାଲି ସହିତ ଏକୁଟିଆ କଥାବାର୍ତ୍ତା ହେବାର ଅଛି, ତ ପ୍ଲିଜ୍ ଟିକେ। ମୋନାଲି, ଆଇ ଏମ୍ ଏକ୍ସଟ୍ରିମଲି ସରି। ମୋତେ ବାଧ୍ୟ ହୋଇ ଟ୍ରାଡିସନାଲ ଫଲୋ କରିବାକୁ ପଡ଼ିଲା। ତମ ପାଖରେ ତ ସବୁବେଳେ କିଛି ନା କିଛି ବାହାନା ରେଡି ହେଇକି ଥାଏ ନା? ଆରେ ବାହାନା ନୁହେଁ ମୋନାଲି, ବାହାନା ନୁହେଁ। ଆଉ ତମେ ସେମିତି ଯୋଉ ଦୋକାନରୁ ପଳେଇ ଆସିଲ ଏଇଟା କିଛି ଭଲ କଲନି। ମାଇ ଫୁଟ ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମାଙ୍କ ଗହଣାଟା ବି ଠିକରେ ଅର୍ଡର ଦେଇହେଲାନି। ଜୟ, ଚାଲ ଆମେ ପୁଣି ଥରେ ଯାଇ ମାଙ୍କ ଗହଣାଟା ଅର୍ଡର ଦେଇ ଆସିବା। ଜୟ, ତମେ ଦୋକାନରୁ ତରତର ହେଇ କାହିଁ ଚାଲି ଆସିଲ? ଆଉ ତା ଛଡ଼ା ମୁଁ ବୁଝିପାରୁନି ସେ ହେୟାର ପିନ୍ର ପେମେଣ୍ଟ ତମେ କାହିଁକି କଲ? ମୁଁ ହେଲେ କହିଲି, ପ୍ଲିଜ୍ ମୋତେ ଏବେ କିଛି ପଚାରନି। ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ତମେ ସେମିତି ଯାଇପାରିବନି। କହିଲି ପରା ସେମିତି କିଛି ନାହିଁ ବୋଲି। କେମିତି କିଛି ନାହିଁ? ହେଇ, ତମ ବ୍ୟାଗ୍ଟା ଦେଲ, ତମ ବ୍ୟାଗ୍ଟା ଦିଅ। ସେମିତି କିଛି ନାହିଁ। ଯଦି ସେମିତି କିଛି ନାହିଁ ତାହେଲେ ଏଇଟା କ'ଣ? ସାବିତ୍ରୀ ହେୟାର ପିନ୍ ଚୋରି କରିଥିଲେ, ତମେ କାହିଁକି ତା ପାଇଁ ପେମେଣ୍ଟ କଲ? ସେ ଚୋରି ପାଇଁ ଦଣ୍ଡ ପାଇବା ନିହାତି ଦରକାର ଥିଲା। ନାଇଁ ନାଇଁ, ବିଶ୍ୱାସ କର, ମୁଁ କିଛି ଚୋରି କରିନି। ଛାଡ଼ ଛାଡ଼, ସେ ଡ୍ରାମା କରିବା ଆଉ ଦରକାର ନାହିଁ। ସମସ୍ତଙ୍କ ସାମ୍ନାରେ ତମ ବ୍ୟାଗ୍ରୁ ଏ ହେୟାର ପିନ୍ଟା ବାହାରିଲା। ହେୟାର ପିନ୍ ମୋ ବ୍ୟାଗ୍କୁ କେମିତି ଆସିଲା ମୁଁ ଜାଣିନି।
ଜୟ ତମେ ତ ଟିକେ ବିଶ୍ୱାସ କର, ମୁଁ ଆଦୌ ହେୟାରପିନ୍ ଚୋରି କରିନି କି ସେମିତି କାମ ମୁଁ ମୋ ଜୀବନରେ କେବେ ବି କରିପାରିବିନି। ତମେ ଚୋରଣୀ ବୋଲି ତ ମୁଁ ଭାବୁନି। ସାବିତ୍ରୀ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା ପରେ ବି ତମେ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛ? ନୋ, ନଟ୍ ଆଟ୍ ଅଲ୍। ମୁଁ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁନି। ଆଉ ମୁଁ ଅନ୍ଧ ବି ନୁହେଁ, ସବୁ ଦେଖିଛି ମୁଁ। ଦୀର୍ଘ 20 ଧରି ଏ ଘରେ ଦୁର୍ଗାପୂଜା ବନ୍ଦ କରାଯାଇଥିଲା ଆଉ ପ୍ରତ୍ୟେକ ବର୍ଷ ସମସ୍ତେ ମୋତେ ବାରମ୍ବାର ଅନୁରୋଧ କରୁଥିଲ କି ଏ ଘରେ ଦୁର୍ଗାପୂଜା ହଉ ବୋଲି। ଏ ବର୍ଷ ଆମେ ଆମ ଘରେ ଧୁମ୍ଧାମ୍ରେ ଦୁର୍ଗାପୂଜା ପାଳନ କରିବା ବୋଲି ନିଷ୍ପତ୍ତି ନିଆଗଲା ଆଉ ଦୁର୍ଗାପୂଜାର ସମସ୍ତ ଦାୟିତ୍ୱ ସାବିତ୍ରୀ ନିଜ କାନ୍ଧକୁ ନେଲେ। ତେଣୁ ତାଙ୍କୁ ସବୁ କାମରେ ସାହାଯ୍ୟ ସହଯୋଗ କରିବା ଆମର ନିହାତି ଆବଶ୍ୟକ। ଦୁର୍ଗାପୂଜା କେମିତି ସୁରୁଖୁରୁରେ ଶେଷ ହେବ ସେଇଟା ଦେଖିବା ଆମ ସମସ୍ତଙ୍କର ଦାୟିତ୍ୱ। ମଞ୍ଜରୀ ଭଳି ସାବିତ୍ରୀ ପୂଜା କରିବ ବୋଲି ସଂକଳ୍ପ ନେଇଛି ଯେତେବେଳେ ସିଏ ହେଉଛି ଏ ପୂଜାର ପୁରୋଧା। କ'ଣ କରିବାକୁ ହେବ ନ ହେବ ସିଏ ହିଁ ଆମ ସମସ୍ତଙ୍କୁ ପରାମର୍ଶ ଦେବ। ମା ଏକଦମ ଠିକ କଥା କହିଛନ୍ତି, ସମସ୍ତଙ୍କୁ ସାବିତ୍ରୀଙ୍କ କଥା ମାନିବାକୁ ପଡ଼ିବ। ମୁଁ ଯାହା କହିଲି ସମସ୍ତେ ବୁଝିପାରିଲେ? ସଙ୍ଗୀତା ଧରୁନୁ, ଧ ଭାଇ ତମେ କର ତମ କାମ। ପଣ୍ଡିତଜୀ, ଆପଣଙ୍କର ସାହାଯ୍ୟ ସହଯୋଗ ଆଉ ପ୍ରେରଣା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷ ବର୍ଷ ଧରି ମଞ୍ଜରୀ ଏ ସଂକଳ୍ପ କରିଆସୁଥିଲେ ଆଉ ତାଙ୍କ ପ୍ରେରଣା ଆଜି ବି ଆମ ସହିତ ଅଛି। ଆଉ ଏ ବର୍ଷ ଯେଉଁ ଝିଅ ଏ ସଂକଳ୍ପ ନେଇଛନ୍ତି ତାଙ୍କ ଭିତରେ ସେ ପୂଜା କରିବାର ସକ୍ଷମତା ଅଛି ତ? ସେ ଏକନିଷ୍ଠ ହେଇ ପୂଜା କରିବେ ନା ଡିଆଁ ଡିଁ କରି ହୋହଲା କରି ଏ ପୂଜା କରିବେ ଯେମିତି ଯେମିତି ସେ ତାଙ୍କ ସାଙ୍ଗମାନଙ୍କ ସହିତ ଆମ୍ବ ଚୋରି କଲାବେଳେ କରୁଥିଲେ? ନାଇଁ ପଣ୍ଡିତଜୀ, ମୁଁ ଏଥର ସବୁ ଠିକ୍ରେ ପରିଚାଳନା କରିବି ଆଉ ଏ ପୂଜା ପାଇଁ ସମସ୍ତଙ୍କୁ ଗର୍ବିତ କରିବି। ମୁଁ ମୋର ପ୍ରାଣପ୍ରାଣେ ଚେଷ୍ଟା କରିବି ଯେ ମଞ୍ଜରୀ ଦେବୀଙ୍କ ଭଳି ଅତି ନିଷ୍ଠାର ସହିତ ଏ ପୂଜାକୁ କରିବି। ନାଇଁ ସାବିତ୍ରୀ, ତମେ କାହାକୁ ଅନୁକରଣ କରିବା ଉଚିତ ନୁହେଁ କି କାହାରି ସମକକ୍ଷ ହେବା ପାଇଁ ଚେଷ୍ଟା ବି କରିବା ଉଚିତ ନୁହେଁ। ଅନ୍ୟ କାହା ଭଳି ଆଚରଣ ନ କରି ନିଜ ଭଳି ଆଚରଣ କରିବା ଶିଖ, ସେଇଟା ତମ ପାଇଁ ସବୁବେଳେ ଭଲ ହେବ। କାରଣ ମୁଁ ନିଜ ଆଖିରେ ଦେଖିଛି
ଗୋଟେ ମନ୍ଦିରର କେମିତି ସୁପରିଚାଳନା କରାଯାଏ ସେଇଟା ତୁମେ ଭଲ ଭାବେ ଜାଣିଛ। ତେଣୁ ବହୁତ ବେଶୀ କିଛି କଥା ନ ଭାବି ତୁମେ ଯେମିତି ଠିକ୍ ସେମିତି ହିଁ କର। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଲେ ତୁମେ ଏ ଗୁରୁଦାୟିତ୍ୱ ତୁଲେଇ ପାରିବ ତ? ଦେବୀ ମାଙ୍କୁ ଆମ ଘରେ ସ୍ୱାଗତ କରିବା ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାମ କରିବା ପାଇଁ ପଡ଼ିବ। ଆପଣ ଚାଲିଲେ ଆପଣଙ୍କର କିଛି ବି କରିବା ଦରକାର ନାହିଁ। ଆପଣ ଏଇଠି ବସନ୍ତୁ ଆଉ ସବୁ କିଛି ତଦାରଖ କରନ୍ତୁ। ସଙ୍ଗୀତା ଆଉ ମାଳତୀ ଅପା, ତମେମାନେ ଯାଇକି ଲିଷ୍ଟ ସାଙ୍ଗରେ ମେଳେଇ ଦେଇକି ଦେଖ ଯେ ପୂଜା ସାମଗ୍ରୀ ସବୁ ଠିକ୍ ଅଛି ନା ନାହିଁ। ଆଉ ଆପଣ ଆପଣ ଦେବୀ ମାଙ୍କ ଗହଣା ଗାଣ୍ଠି ଆଉ ଲୁଗାପଟା ସଜା ହେଇ ରହିଲାଣି ନା ନାହିଁ ଆପଣ ଟିକେ ଦେଖିଦିଅନ୍ତୁ। ଆରେ ସାବିତ୍ରୀ, ତମେ ସମସ୍ତଙ୍କୁ ଦାୟିତ୍ୱ ଦେଲ ହେଲେ ମୋ ପୁଅକୁ ତ କିଛି ଦାୟିତ୍ୱ ଦେଲନି, ଏଇଟା ତ ଠିକ୍ ନୁହେଁ। ଆଚ୍ଛା, ଆରେ ଚାଲ ଜୟ। ବହୁତ ଦିନ ପରେ ଘରକୁ ଆସିଛି ବୋଲି ଯେ ଫୁର୍ତ୍ତି ମାରିବ ସେ କଥା ଆଦୌ ନୁହେଁ। ସିଏ ବି ଏ ପୂଜା ପାଇଁ ପରିଶ୍ରମ କରିବ, ତାକୁ ଦାୟିତ୍ୱ ଦିଅ ସାବିତ୍ରୀ। ଆଉ ହଁ, ଏମିତି ସେମିତି ଦାୟିତ୍ୱ ଦେବନି, ଏକଦମ ଗୁରୁ ଦାୟିତ୍ୱ ଦେବ। ଦେଖିବ ମୋ ପୁଅ ସେ କାମ କେମିତି କରୁଛି। ଆଜ୍ଞା, ସିଏ ଯଦି ଚାହିଁବେ ତାହେଲେ। ଆରେ ମୋତେ କ'ଣ କହୁଛ, ତାକୁ କୁହ କୁହ। ଆପଣ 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 ସାବିତ୍ରୀ, ଜୟ ହେଉଛି ତମ ବୟସର, ତମେ ଦୁଇ ଜଣ ସାଙ୍ଗ ଭଳିଆ ମିଶିବା କଥା, ଆପଣ କ'ଣ କହୁଛ, ତମେ ବୋଲି କୁହ କୁହ। ତମେ ଦୁଇ ଜଣ ହାତ ମିଳ ଆଉ ବନ୍ଧୁ ହେଇଛ। ଆରେ ସାବିତ୍ରୀ, ହାତ ଦିଅ, ମିଳ ହାତ, ବନ୍ଧୁ ହେଇଛ। ହାତ ମିଳ। ତମ ଦୁଇ ଜଣଙ୍କୁ ମୁଁ ଭଲ ଭାବେ ଜାଣିଛି, ମୋତେ କାହିଁ ଲାଗୁଛି ତମେ ଦୁଇ ଜଣ ବହୁତ ଭଲ ବନ୍ଧୁ ହୋଇପାରିବ। ଏବେ ଜୟ ମୋ ସହିତ ପୁରୋହିତଙ୍କ ପାଖକୁ ଯିବ, ବାକି ସମସ୍ତେ ଯିଏ ଯାହା କରିବା କଥା ଯେମିତି ସାବିତ୍ରୀ କହିଛନ୍ତି ସେମିତି କରିବ ହେଲା। ଚାଲ ଯା। ମା ସାବିତ୍ରୀ,
ମୂର୍ତ୍ତି କାରିଗର ମାନେ ଆସିଛନ୍ତି। ମୂର୍ତ୍ତି ଗଢ଼ିବା ପାଇଁ ସେମାନଙ୍କର ମାଟି ଦରକାର। ହଁ, ସେମାନଙ୍କୁ ତମେ କୁହ ଅପେକ୍ଷା କରିବା ପାଇଁ, ମୁଁ ଯାଉଛି। ତମେ ମୋ ସାଙ୍ଗରେ ଆସ। ମୂର୍ତ୍ତି କାରିଗର ମାନେ ବେଶିଆପଡ଼ାରୁ କିଛି ମାଟି ଆଣିବା ପାଇଁ କହୁଛନ୍ତି। ତମେ ତାଙ୍କୁ ବାଇକ୍ରେ ନେଇକି ଗଲେ କାମଟା ବହୁତ ଶୀଘ୍ର ହେଇଯିବ। ବଢ଼ିଆ କାମଟେ ଦେଲ। ଓଃ, ମଜା ଆସିବ କାମ କରିବାରେ ସତରେ। ସାବିତ୍ରୀ ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ତମ ମା ପରା ତମ ଗାଁରେ ଏଇ କାମ କରୁଥିଲେ? ହଁ, ମୋହିନୀ ଦାସୀର ମୁଖା ପିନ୍ଧିକି ତମ ମା ଏଇସବୁ କାମ ତ କରୁଥିଲେ। ମୋହିନୀ ଦାସୀର ଅନ୍ୟ ଶବ୍ଦ କ'ଣ ଜାଣିଛ? ମୋହିନୀ ଦାସୀ ଶବ୍ଦର ଆଉ ଗୋଟେ ଶବ୍ଦ ହେଲା ବଂଶୀପୁରକୁ ଯାଇ ତମର ସେଇ ଯେଉଁ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଘର ଅଗଣାରୁ ମୁଠାଏ ମାଟି ନେଇକି ପଳାଇ ଆସୁଛି। ତମର ଏଇ ଜାବ୍ଡାର ପ୍ରତିଧ୍ୱନି ଏ ଘର ଆଉ ତମ କାନରେ ଗୁଡ଼ାଏ ଦିନ ଯାଏ ଗୁଞ୍ଜରଣ କରିବ। ଏଇଟା ମୁଁ ତମକୁ କଥା ଦଉଛି। ମୋହିନୀ ଦାସୀର ମୁଖା ପିନ୍ଧିକି ତମ ମା ଏଇସବୁ କାମ ତ କରୁଥିଲେ।